ଗପଟିର ନାମ ବଉଳା ଗାଈ। ବଣ ପାଖରେ ଗୋଟିଏ ଗାଁ ଥିଲା। ସେ ଗାଁରେ ଗାଈଟିଏ ରହୁଥିଲା। ତା'ର ନାଁ ଥିଲା ବଉଳା। ତା'ର ଗୋଟିଏ କୁନି ବାଛୁରୀ ମଧ୍ୟ ଥିଲା। ସେ କୁନି ବାଛୁରୀକୁ ଗୁହାଳରେ ଛାଡ଼ି ସବୁଦିନ ବଣକୁ ଚରିବାକୁ ଯାଏ। ସଞ୍ଜ ବେଳକୁ ଫେରିଆସେ। ତା ଛୁଆକୁ କ୍ଷୀର ଖୁଆଏ। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ଫେରିବା ବେଳକୁ ସଞ୍ଜ ହୋଇଗଲା। ସେ ତରତର ହୋଇ ଘରକୁ ଫେରୁଥାଏ। ବାଟରେ ତାକୁ ବାଘ ମାମୁଁ ଦେଖିଲା। ସେ ବଉଳାକୁ କହିଲା, ମୁଁ ତୋତେ ଖାଇବି। ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ବିକଳ ହୋଇ କହିଲା, ବାଘ ମାମୁଁ, ସଞ୍ଜ ହୋଇଗଲାଣି। ଘରେ ମୋର କୁନି ବାଛୁରୀଟିଏ ଅଛି। ସେ ସକାଳୁ କିଛି ଖାଇନାହିଁ। ଭୋକରେ କାନ୍ଦୁଥିବ। ମୋତେ ଛାଡ଼ିଦିଅ। ମୁଁ ଯାଇ ତାକୁ କ୍ଷୀର ଖୁଆଇ ଆସିବି। ତାପରେ ତୁମେ ମୋତେ ଖାଇବ। ବଉଳା କଥା ଶୁଣି ବାଘ କହିଲା, ନା, ତୁ ମିଛ କହୁଛୁ। ମୁଁ ତୋତେ ଏବେ ଖାଇବି। ବଉଳା କହିଲା, ବାଘ ମାମୁଁ, ମୁଁ ସତ କହୁଛି। ନିଶ୍ଚୟ ଆସିବି। ବଉଳାର କଥା ଶୁଣି ବାଘ ରାଜି ହୋଇଗଲା। ବଉଳା ଘରକୁ ଫେରିଲା। ତା ଛୁଆକୁ କେତେ ଗେହ୍ଲା କଲା। କ୍ଷୀର ପିଆଇ ଦେଲା। ତାପରେ ବାଘ ମାମୁଁ ପାଖକୁ ଫେରି ଆସିଲା। ବାଘ ମାମୁଁ ବଉଳା ବାଟକୁ ଚାହିଁ ରହିଥାଏ। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଦୟା ଆସିଲା। ବାଘ କହିଲା, ତୁ କଥା ରଖିଥିବାରୁ ମୁଁ ତୋତେ ଛାଡ଼ିଦେଲି। ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ। ବଉଳା ଖୁସି ହୋଇ ତା କୁନି ବାଛୁରୀ ପାଖକୁ ଫେରି ଆସିଲା।